ରାଜ୍ୟପାଳ ଡାକିଥିଲେ, ଆମେ ଭେଟିଲୁ ଆଉ ସେ ଆଶ୍ୱାସନା ଦେଇଛନ୍ତି ଯେ ନ୍ୟାୟ ଦେବେ, ଆମେ ନ୍ୟାୟର ଅପେକ୍ଷାରେ। କେମିତି ନ୍ୟାୟ ଦେବେ ସେ ଦେଖିବେ ନା। ହଁ, ଅଭିଯୋଗ ଶୁଣିଲେ ଆମଠୁ କଥା ପୁରା ଡିଟେଲ୍ସରେ ଶୁଣିଲେ, ସେ ଆଶ୍ୱାସନା ଦେଇଛନ୍ତି ଆମକୁ ନ୍ୟାୟ ଦେବେ, ଯାହା ଚାହୁଁଛନ୍ତି ତାହା ନ୍ୟାୟ ଦେବେ, ତ ଆମେ ନ୍ୟାୟର ଅପେକ୍ଷା। ଆପଣ କ'ଣ ଡିମାଣ୍ଡ କରିଛନ୍ତି? ନ୍ୟାୟ ତ ଦେବେ ଆଉ ଦୋଷୀକୁ କାର୍ଯ୍ୟକାରୀ ହଉ। ଆଉ ସାର୍ ଯାହା କହିଲେ, ସାର୍ କଣ ଆକ୍ସନ ନେଉଛନ୍ତି ସେଇଟା, ଆମେ ନ୍ୟାୟ କଣ ଦେବାକୁ ଚାହୁଁଛନ୍ତି ସେଇଟା ଆମେ ଅପେକ୍ଷା ରହିଲୁ। ସେ ଆଶ୍ୱାସନା ଦେଲେ ହଁ ଆପଣ ନ୍ୟାୟ ଦେବୁ ବୋଲି, ନ୍ୟାୟ ନ ମିଳିଲେ ଆମେ ଯାହା ଆଗକୁ ବଢିବା କଥା ବଢ଼ୁ। ଆଜ୍ଞା, ଏବେ ଅପେକ୍ଷାରେ ତ ରହୁ ନା ସାର୍, ଆମକୁ କହିଛନ୍ତି ନ୍ୟାୟ ଦେବା ପାଇଁ, ନ୍ୟାୟରେ ଅପେକ୍ଷା ରହୁ। ପ୍ରଜତ୍ନ ବରାଳ, ସାଧାରଣ ସମ୍ପାଦକ ସଚିବାଳୟ ସେବା ସଂଘ। ଆପଣମାନେ ଜାଣିଥିବେ ଗୋଟେ ଘଟଣା ହେଇଥିଲା, ଆମର ଜଣେ ସଦସ୍ୟଙ୍କୁ ବହୁତ ଦୁର୍ଭାଗ୍ୟଜନକ ଥିଲା, ଆମେ ସମସ୍ତେ ଦୁଃଖିତ ଥିଲୁ। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଥିଲୁ, କିନ୍ତୁ ମୁଖ୍ୟମନ୍ତ୍ରୀ ବ୍ୟସ୍ତ ଥିବାରୁ ସାର୍ କୌଣସି ଡିଟେଲ୍ସ ବିଷୟରେ ଜାଣିପାରିନଥିଲେ। ଆଜି ସାର୍ ଆମକୁ ଡାକିଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ପୁରା ଘଣ୍ଟାଟେ ଶୁଣିଥିଲେ ଯାହା ସମସ୍ୟା ହେଇଛି। ସାର୍ଙ୍କ ପାଖରେ ସବୁ ଖବର ନଥିଲା, ଆମେ ଚାରି ଦିନ ମଧ୍ୟ ଭାଇ ଆମର ଯିଏ ଥିଲେ ଏଫ୍ଆଇଆର୍ ଦେଇନଥିଲେ। ତେଣୁ ଆମେ ଚାହୁଁଥିଲୁ ଯେହେତୁ କିଛି ଗୋଟେ ଜିନିଷ ବଡ଼ ଜିନିଷ ହେଇଛି, ତାର ତଦନ୍ତ ହଉ, କିଛି ପଦକ୍ଷେପ ନିଆଯାଉ। ଆଜି ମୁଖ୍ୟମନ୍ତ୍ରୀ ଡିସ୍କସନ୍ କଲା ପରେ ମାନ୍ୟବର ରାଜ୍ୟପାଳ ଡକେଇଥିଲେ, ମୋ ଭାଇ ଆସିଥିଲେ, ଭାଉଜ ମଧ୍ୟ ଆସିଥିଲେ। ଯାହା ବି ଇନ୍ସିଡେଣ୍ଟ ହେଇଥିଲା, ଜଣେ ସଦସ୍ୟ ନିଜେ ଭୁଲ ମାଗିଛନ୍ତି କି ଯାହା ହେଇଛି ବହୁତ ଦୁର୍ଭାଗ୍ୟଜନକ। ସାର୍ ସେଠି ଯାହା ଇନ୍ସିଡେଣ୍ଟ ହେଇଥିଲା, ଜଣେ ସଦସ୍ୟ ଭୁଲ ମାଗିଛନ୍ତି। ମାନ୍ୟବର ରାଜ୍ୟପାଳ କହିଛନ୍ତି ଯେହେତୁ ରାଜ୍ୟର ଏଇଟା ଗୋଟେ ସମ୍ମାନ, ସେ ନିଶ୍ଚିନ୍ତ ପଦକ୍ଷେପ ନେବେ। ସେ କହିଛନ୍ତି ଦୁଇ ତିନି ଦିନ ସମୟ ଦରକାର, ଯେଉଁ ରହିଛନ୍ତି କଳ୍ପିତମାନେ ସେ ନିଶ୍ଚିନ୍ତ ଆସିବେ, ତାଙ୍କ ପ୍ରତି ଆକ୍ସନ୍ ନିଆଯିବ। କିନ୍ତୁ ଆଜି ନିଶ୍ଚିନ୍ତ ମୁଖ୍ୟମନ୍ତ୍ରୀ ନିଶ୍ଚିନ୍ତ କ୍ଷୋଭ ପ୍ରକାଶ କରିଛନ୍ତି, ଦୁଃଖିତ ମଧ୍ୟ ଥିଲେ, କାରଣ ସାର୍ ଜାଣିଥିବେ ରଥଯାତ୍ରା ଥିଲା, ସାର୍ ସେଥିରେ ବହୁତ ବ୍ୟସ୍ତ ଥିଲେ, ତେଣୁ ଏତେ ଆଡ୍ରେସ୍ ଦେଇନଥିଲା। ଆଉ ମାନ୍ୟବର ରାଜ୍ୟପାଳ ବହୁ ସମୟ କଥା ହେଲେ, ସେଠି ଅନ୍ୟ ଅଧିକାରୀମାନେ ଥିଲେ, କ'ଣ ହେଇଛି କ'ଣ ନ ହେଇଛି ଡିଟେଲ୍ସ ହେଇଛି। ତମେ ଆଶା କରୁଛୁ ଆସନ୍ତା ସପ୍ତାହ ସୁଦ୍ଧା ଯାହା ମୁଁ ନ୍ୟାୟ ଦେବା ପାଇଁ କହିଛନ୍ତି ନିଶ୍ଚିନ୍ତ ନ୍ୟାୟ ଦେବେ। ମ୍ୟାଡ଼ାମ୍ ମଧ୍ୟ ଅଛନ୍ତି, ଆମେ ଅନୁରୋଧ କରିଛୁ କି ଫର୍ଦର କୌଣସି ରାଜ୍ୟର କୌଣସି ଏମ୍ପ୍ଲୟିଙ୍କୁ ଏହା ଆସନ୍ତା ଭବିଷ୍ୟତରେ କେବେ ନ ହଉ। ନା, ରାଜ୍ୟପାଳଙ୍କ ପୁଅ ନୁହନ୍ତି, ଆଉ ଜଣେ ସଦସ୍ୟ ଯିଏ ଥିଲେ, ତ ସିଏ କ୍ଷମା ମାଗିଲେ। କଣ ସେ ବ୍ୟକ୍ତି ଜଣଙ୍କ ନାଁ ଆମେ ଜାଣିନାହୁଁ, ରୋଷେଇଆ ଭୁଲ ମାଗିଛନ୍ତି ରାଜ୍ୟପାଳ ଏକା ଅଛନ୍ତି, ତାଙ୍କ ରୋଷେଇଆ ଅଛନ୍ତି, ତାଙ୍କ ପୁଅ ନାହାନ୍ତି। ସାର୍ କହିଛନ୍ତି ନିଶ୍ଚିନ୍ତ ନ୍ୟାୟ ମିଳିବ, ଆମେ ଆଶା କରୁଛୁ। ଆପଣଙ୍କ ଆଉଥରେ କହୁଛି ଆସନ୍ତା ସପ୍ତାହ ସୁଦ୍ଧା ନିଶ୍ଚିନ୍ତ ସାର୍ ତାଙ୍କ ତରଫରୁ ନ୍ୟାୟ ଦେବେ, ଆପଣମାନଙ୍କୁ ମଧ୍ୟ ଜଣାଇବେ। ପୋଲିସ ଅଧିକାରୀ ଡିସିପି ମଧ୍ୟ ଆସିଥିଲେ, କଣ ମାନେ ପ୍ରକୃତରେ ଆଲୋଚନା ହେଲା, କେମିତି କୋଉ ଟାଇପ୍ର ନ୍ୟାୟ ଦେବେ ଆପଣଙ୍କୁ ପ୍ରତିଶ୍ରୁତି ମିଳିଲା? ଆମେ ଏଫ୍ଆଇଆର୍ ଦେଇଥିଲୁ, ଏଫ୍ଆଇଆର୍ ସବୁ ଯାହା ବି ଥିଲା ବର୍ଣ୍ଣିତ ଆପଣ ଜାଣିଥିବେ, ତେଣୁ ନୋ ଡାଉଟ୍ ପୋଲିସ ତାର ଆକ୍ସନ୍ ନେଇଛି। ଯେହେତୁ ମାନ୍ୟବର ଆମର ସଂଘ କଥା, ଆମର ରାଜ୍ୟପାଳ ହେଉଛନ୍ତି ରାଜ୍ୟର ପ୍ରଥମ ବ୍ୟକ୍ତି, ତେଣୁ ଆମେ ଚାହୁଁଥିଲୁ ସେ ନିଜେ ସର୍ଟ ଆଉଟ୍ କରନ୍ତୁ, ସବୁ ଜିନିଷ ପୋଲିସ ପାଖକୁ ଯିବେ, ଇନକ୍ୱାରି ହ୍ୱାଟ୍ ଏଭର୍। କିନ୍ତୁ ରାଜ୍ୟପାଳ ଯେହେତୁ ନିଜ ତରଫରୁ ସମାଧାନ ଡାକି କରିଛନ୍ତି, ଆମେ ବହୁତ ଖୁସି ଅଛୁ। କିନ୍ତୁ ଆଶା କରୁଛୁ ଆସନ୍ତା ସପ୍ତାହ ସୁଦ୍ଧା, ଛଅ ଜଣ ସେଠି ଦୋଷୀ ଥିଲେ, ଜଣେ ଆଜି ଭୁଲ ମାଗିଲେ, ଯାହା ବି ତ ଆଉ ଯେଉଁ ପାଞ୍ଚ ଜଣ ଅଛନ୍ତି, ଆମେ ଆଶା କରୁଛୁ ରାଜ୍ୟରେ ସେମିତି କେବେ ନ ହଉ। ସିଏମ୍ ତାଙ୍କ ଉପରେ ମଧ୍ୟ ଯାହା ରାଜ୍ୟପାଳ କଥା ଦେଇଛନ୍ତି ମ୍ୟାଡାମ୍ଙ୍କୁ, ସେଇ ହିସାବରେ କାର୍ଯ୍ୟ ହବ। ଆମ ଉପରେ କୌଣସି ଚାପ ନାହିଁ, କ୍ଷମା କରିବେ, ଆମ ଉପରେ ଚାପ ନାହିଁ। ଆମେ ସଚିବାଳୟ ସେବା ସଂଘ, ଆମେ କାମ କରିଥାଉ, ସରକାରୀ ଚାକିରି ହିସାବରେ କାମ କରିଥାଉ, ତେଣୁ ସରକାରୀ ଚାକିରି ମଧ୍ୟ ଗୋଟେ ଲିମିଟ୍ ଭିତରେ ଥାନ୍ତି। ଆମେ କାହା ଘରର ପର୍ସନାଲ ନିୟମକୁ ଆମେ କହିପାରିବୁ, ତେଣୁ ଆମକୁ ବହୁତ ଦୁଃଖିତ, ଆମେ ସଂଘ ବି ବହୁତ ଦୁଃଖିତ। କିନ୍ତୁ ଆମେ ଚେଷ୍ଟା କରୁଥିଲୁ କି ନାହିଁ, ମାନ୍ୟବର ରାଜ୍ୟପାଳ ନିଜେ ସମାଧାନ କରନ୍ତୁ କି ଆମେ କେଉଁଠି ପୋଲିସ କହିବୁ, ଏପଟ ସେପଟ ଆମକୁ ନଥିଲା ନାହିଁ। ଯେହେତୁ କାଣ୍ଡଟା ସେମିତି ହେଇଥିଲା, ତେଣୁ ଖୁସିର କଥା ସାର୍ ଆଜି ନିଜେ ଡାକି ସମାଧାନ କରିଛନ୍ତି, ଆମେ ବହୁତ ଖୁସି ହେଉଛୁ। ମଧ୍ୟ ନା, ଏଫ୍ଆଇଆର୍ ହେଇନଥିଲା, ଏଫ୍ଆଇଆର୍ ରଖିଥିଲେ, ପୋଲିସର ବି ଟିକେ ସମୟ ଦରକାର, ଯାହା ଲେଖିକି ଦେଇଥିଲୁ ସେ ରଖିଥିଲେ, ତାପର ଜିନିଷ ହେଇଥାନ୍ତା। କିନ୍ତୁ ତାପରେ ଆମକୁ ସିଏମ୍ ଅଫିସରୁ ମିଳିଥିଲା ଖବର, କିନ୍ତୁ ସାର୍ ଦେଖିବା କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ସାର୍ ରଥଯାତ୍ରା ଥିଲା, କିଛି ଯାହା ବି ପୁରୀ ରଥଯାତ୍ରା ହେଇଥିଲା, ଆମକୁ କହିଥିଲେ କି କାଲି ରାତିରେ ଭେଟ କରିବା ପାଇଁ, କିନ୍ତୁ ସାର୍ କାଲି ବ୍ୟସ୍ତ ଥିଲେ, କହିଥିଲେ ଆଜି ସକାଳେ ଭେଟ କରିବେ। ଶୁଣନ୍ତୁ, ଆଗକୁ ମୁଁ ପୁରା ଭରସା ସାର୍ ଦେଇଛନ୍ତି କି ଆସନ୍ତା ସାତ ଦିନ ଭିତରେ ନିଶ୍ଚିନ୍ତ
দৃষ্টান্ত জনক যা আছে পদক্ষেপ নিয়েযিব তেমন ম্যাডাম সে ভরসা দিয়েছে আমাকে আপনার যেমি হলে সমাধান করা যাবে। যদি আপনার আমার ভিডিওটি ভাল লাগিলা তবে আমার চ্যানেলকে লাইক শেয়ার ও সাবস্ক্রাইব করা জমা বি ভুলন্তু নাহিঁ।